ଭାଇ, ତୁମେ ଭାବ, ଯଦି ତୁମକୁ ଏମିତି ଏକ ଡ୍ରାଗନ୍ ମିଳିବ ଯିଏ ତୁମର ସବୁ ୱିଶ୍ ପୂରଣ କରିବ, ତ ତୁମେ କ'ଣ ମାଗିବ? ମନି, ପାୱାର ନା ଆଉ କିଛି? ତ ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ରିଭ୍ୟୁ କରିବାକୁ ଯାଉଛି ନେଟଫ୍ଲିକ୍ସର ଗୋଟେ ସୁନ୍ଦର ଆନିମେଟେଡ୍ ମୁଭି। ଏ ମୁଭି 2021ରେ ଆସିଥିଲା ଆଉ ମୁଭିର ନାଁ ହେଉଛି ୱିଶ୍ ଡ୍ରାଗନ୍। କ'ଣ ଏ ମୁଭି ଖାଲି ଛୋଟ ପିଲାଙ୍କ ପାଇଁ ନା ବଡ଼ମାନଙ୍କ ପାଇଁ? ଚାଲନ୍ତୁ ଦେଖିବା। କାହାଣୀ ଆରମ୍ଭ ହେଉଛି ସାଙ୍ଘାଇ ସହରରୁ, ଯେଉଁଠି ଡେନି ନାଁର ଗୋଟେ ପିଲା ରହୁଥିବ। ଡେନି ତା ମା ସହିତ ରହୁଥିବ। ସେ ବହୁତ ଗରିବ ଥିବ, କିନ୍ତୁ ତାର ଗୋଟେ ସ୍ୱପ୍ନ ଥିବ କି ତାର ବେଷ୍ଟ ଫ୍ରେଣ୍ଡ ଲିନାକୁ ଦେଖା କରିବା ପାଇଁ। ଦିନେ ଡେନିକି ମିଳୁଛି ଏକ ମ୍ୟାଜିକ୍ ଟେପଟ୍, ଯାହା ଭିତରୁ ବାହାରୁଛି ଲକ୍, ଏକ ପିଙ୍କ କଲରର ୱିଶ୍ ଡ୍ରାଗନ୍। ଲକ୍ ପାଖରେ ପାୱାର ଅଛି ୱିଶ୍କୁ ପୂରଣ କରିବା ପାଇଁ, କିନ୍ତୁ ମଣିଷମାନଙ୍କ ଇମୋସନାଲ ଆଉ ଆଜିକାଲି ମଡର୍ଣ୍ଣ ଦୁନିଆ ବିଷୟରେ ଲକ୍ କିଛି ବି ଜାଣିନଥିବ। ଆଉ ଏଇଠୁ ଆରମ୍ଭ ହେଉଛି ଏକ କ୍ରେଜି ଆଉ ଇମୋସନାଲ ଆଡଭେଞ୍ଚର। ଡେନି ଆଉ ଲଙ୍ଗର କେମିଷ୍ଟ୍ରି ବହୁତ ଭଲ ଅଛି। ଯେଉଁଠି ଡେନି ଇମୋସନାଲ ହବ, ସେଇଠି ଲଙ୍ଗର ଆଟିଟ୍ୟୁଡ ଆଉ କମେଡି, ଭାଇ, ବହୁତ ମଜା ଆସୁଛି। ଆଉ ଭିଜୁଆଲ କଥା କହିବି ତ ସାଙ୍ଘାଇ ସହରକୁ ଏତେ ଭାଇବ୍ରାଣ୍ଟ କରାଯାଇଛି କି ତୁମ ମନ କରିବ ସ୍କ୍ରିନକୁ ହିଁ ଦେଖିବା ପାଇଁ। ଲଙ୍ଗ ଯେତେବେଳେ ଫାର୍ଷ୍ଟ ଟାଇମ୍ ଶ୍ରିମ୍ପ ଚିପ୍ସ ଖାଉଛି ଆଉ ଯୋଉ ଟେକ୍ନୋଲୋଜି ଦେଖାଉଛି, ସେ ସିନ୍ ତୁମକୁ ପକ୍କା ହସାଇବ। କିନ୍ତୁ ସବୁ କିଛି ପରଫେକ୍ଟ ହେଲା ପରେ ବି ମତେ ଟିକେ ଅଲଗା ଲାଗିଲା। ତୁମେ 1992ରେ ଆସିଥିବା ଡିଜନିଙ୍କ ଆଲାଉଦ୍ଦିନ ମୁଭି ଦେଖିଥିବ, ତ ତୁମକୁ ଷ୍ଟୋରିର ଷ୍ଟ୍ରକ୍ଚର ଟିକେ ଫାମିଲିୟର ଲାଗିବ। ପ୍ଲଟ୍ ବହୁତ ପ୍ରେଡିକ୍ଟେବଲ ଅଛି, କିନ୍ତୁ ଏ ମୁଭି ତୁମକୁ କନଫ୍ୟୁଜ କରିଦେବ କି ଏଣ୍ଡିଂରେ କ'ଣ ହେବ। ତ ଭାଇ, ଏ ମୁଭି ଛୋଟ ପିଲା ସହ ବଡ଼ମାନେ ବି ଦେଖିପାରିବେ। ଏ ମୁଭିରେ ବହୁତ କମେଡି ଅଛି, ତୁମେ ବି ବହୁତ ଏନ୍ଜୟ କରିବ। ମୁଁ ଏ ମୁଭିକୁ ଦେବି 4 out of 5 star। ଯଦି ତୁମେ ଏ ମୁଭି ଦେଖିଛ, ତାହେଲେ ମୋତେ କମେଣ୍ଟ କରିକି କୁହ ଲଙ୍ଗ ତୁମକୁ କେମିତି ଲାଗିଲା। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଏମିତି ଏହି ମୁଭି ରିଭ୍ୟୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ମୁଁ ଦେଖାବି ଆଉ ଏକ ନୂଆ ଭିଡ଼ିଓରେ। Thanks for watching.